ଆଜି ଆମେ ଶିଖିବା ବ୍ୟଞ୍ଜନ ବର୍ଣ୍ଣ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଲ ୱ ତାଲବ୍ୟ ଶ ମୂର୍ଧନ୍ୟ ଷ ଦନ୍ତ୍ୟ ସ ହ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ। ତାପରେ ଆସିଲା ଅତିରିକ୍ତ ବର୍ଣ୍ଣ କ୍ଷ ଡ ଢ ୟ ଲ।